ଫ୍ରେଣ୍ଡସ୍, ପୃଥିବୀରେ ଏଭଳି କିଛି ବର୍ଗର ଲୋକ ଅଛନ୍ତି ଯେଉଁମାନଙ୍କୁ ଆମ୍ଭମାନଙ୍କର ଆଦୌ ବିରୋଧ କରିବା ଠିକ୍ ନୁହେଁ, କାରଣ ଏମାନଙ୍କୁ ବିରୋଧ କଲେ ଘୋର ଅମଙ୍ଗଳ ଘଟିଥାଏ ଆମର ଏବଂ ଦରକାର ପଡ଼ିଲେ ଆମର ଅକାଳ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁକରି ଏହି ବିଶେଷ ନବର୍ଗର ଲୋକ କେଉଁମାନେ ସେମାନଙ୍କୁ ଚିହ୍ନେଇଦେବା ଆଜିର ଏହି ଭିଡ଼ିଓର ପ୍ରମୁଖ ଉଦ୍ଦେଶ୍ୟ ଏବଂ ଏହି ମହତ ବାଣୀଟି କହିଥିବା ବ୍ୟକ୍ତିଟି କିଏ ତାକୁ ମଧ୍ୟ ମୁଁ ଏହି ଭିଡ଼ିଓରେ କହିବି। ତେଣୁ ଆପଣ ଏ ଭିଡ଼ିଓରୁ ବହୁତ କିଛି ଜାଣିପାରିବେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ତେବେ ଏଠି ଅନୁରୋଧ, ଯେଉଁ ନୂତନ ଦର୍ଶକମାନେ ଆମର ଏ ଭିଡ଼ିଓ ମାଧ୍ୟମରେ ଚ୍ୟାନେଲକୁ ନୂଆ ଭାବେ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କରିଥିବା ଲାଲ କଲର୍ର ସବସ୍କ୍ରାଇବ ବଟନ୍ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ନଅ ଜଣ ବ୍ୟକ୍ତି କିଏ ଏବେ ଆସୁ ନଜର ପକାଇବା। ତେବେ ପ୍ରଥମ ବ୍ୟକ୍ତି ହେଉଛନ୍ତି ଶସ୍ତ୍ରୀ, ଅର୍ଥାତ୍ ଅସ୍ତ୍ରଧାରୀ, ଯେଉଁ ବ୍ୟକ୍ତି ଅସ୍ତ୍ର ଧରି ଅନ୍ୟକୁ ମାରିଦେବାକୁ ସକ୍ଷମ। ତେଣୁ ଏହିଭଳି ବ୍ୟକ୍ତିଙ୍କୁ ଆଦୌ ବିରୋଧ କରିବା ଉଚିତ ନୁହେଁ, କାରଣ ସେମାନଙ୍କ ପାଖରେ ସବୁବେଳେ ହାତ ହତିଆର ରହିଥାଏ। ତେଣୁକରି ସେମାନେ ଯାହା କହିବେ, ହୁଏତ ଆପଣଙ୍କୁ ପସନ୍ଦ ନ ଆସିଲେ ଆପଣ ସେ ସ୍ଥାନ ପରିତ୍ୟାଗ କରିପାରନ୍ତି କିମ୍ବା ଚୁପଚାପ ରହିପାରନ୍ତି, କିନ୍ତୁ ସେମାନଙ୍କ ସାଙ୍ଗରେ ବିରୋଧାଭାସ କରିବା ଅନୁଚିତ। ଦ୍ୱିତୀୟ ମର୍ମୀ, ଅର୍ଥାତ୍ ଭିତର ଗୁମର ଜାଣିଥିବା ବ୍ୟକ୍ତି, ଆପଣଙ୍କ ଭିତରର ସମସ୍ତ ଗୁମର ଯେଉଁ ବ୍ୟକ୍ତି ଜାଣେ ତାକୁ ମର୍ମୀ ବୋଲି କୁହାଯାଏ। ତେଣୁ ଏହି ମର୍ମୀମାନଙ୍କୁ କଦାପି ବିରୋଧ କରିବା କଥା ନୁହେଁ, ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଅନ୍ୟର ଗୁମର ବା ଭିତର କଥା ଏହି ଜାଣିଥିବା ବ୍ୟକ୍ତିମାନଙ୍କୁ ସବୁବେଳେ ସତର୍କ ରହିବା ଦରକାର। ନଚେତ୍ ସେ ଆପଣଙ୍କର ଗୁମର କଥାଟି କୌଣସି ଜାଗାରେ ଖୋଲିଦେବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ତୃତୀୟ ହେଉଛନ୍ତି ପ୍ରଭୁ ବା ଅନ୍ୟ ଅର୍ଥରେ ମାଲିକ, ଆପଣ ଯେଉଁ ମାଲିକଙ୍କ ପାଖରେ କାମ କରୁଛନ୍ତି, ଯିଏ ଆପଣଙ୍କର ମାଲିକ ଅଛନ୍ତି, ତାଙ୍କର କଦାପି ବିରୋଧ କରିବା କଥା ନୁହେଁ। ବିରୋଧ କଲେ ଆପଣ ଆପଣଙ୍କର ଯେଉଁ ବୃତ୍ତିଟି ତାଙ୍କ ପାଖରେ କରୁଛନ୍ତି ନିଶ୍ଚିତ ଭାବରେ ସେଠୁ ହରାଇବେ ଏବଂ ଆପଣଙ୍କର ଜୀବନ ଦୁର୍ବିସହ ହୋଇପଡ଼ିବ। ଚତୁର୍ଥ ରହୁଛନ୍ତି ଷଠ ବା ଅନ୍ୟ ଅର୍ଥରେ କହିଲେ ମୂର୍ଖ ବ୍ୟକ୍ତି। ତେଣୁ ଏହି ଷଠ ବା ମୂର୍ଖ ବ୍ୟକ୍ତିମାନଙ୍କୁ ସବୁବେଳେ ନିଜଠାରୁ ଦୂରେଇ ରଖିବା ଦରକାର, ଏମାନଙ୍କର ବିରୋଧ କରିବା ଅନୁଚିତ। ଏହି ଷଠ ବା ମୂର୍ଖ ବ୍ୟକ୍ତିମାନଙ୍କର ଦୟା ବା ମମତା ନଥାଏ, ଏମାନେ ଯାହା ମନକୁ ଆସନ୍ତି ସେମାନେ ପ୍ରକାଶ କରିଥାନ୍ତି ଏବଂ ଆପଣଙ୍କର ଯେକୌଣସି କ୍ଷତି ବି ସେମାନେ ସାଧନ କରିଥାନ୍ତି, କାରଣ ସେମାନଙ୍କର ସେ ହୃଦୟ ଏବଂ ବୁଝିବାର ଶକ୍ତି ସେମାନଙ୍କ ପାଖରେ ନଥାଏ। ପଞ୍ଚମ ବର୍ଗର ବ୍ୟକ୍ତି ଯେଉଁମାନଙ୍କୁ ଆମେ ବିରୋଧ କରିବା ଅନୁଚିତ, ସେମାନେ ହେଉଛନ୍ତି ଧନୀ, ଯିଏ ଧନବାନ, କଥା କଥାରେ ଧନର ପ୍ରାଚୁର୍ଯ୍ୟ ଦେଖାଇ ହୁଅନ୍ତି ଏବଂ ଅନ୍ୟକୁ ହଇରାଣ କରିବା ପାଇଁ ପ୍ରଚୁର ଧନ ମଧ୍ୟ ବିନିମୟ କରନ୍ତି। ତେଣୁ ଏହିଭଳି ଗର୍ବୀ ଧନୀ ଲୋକଙ୍କୁ ଆମେ ସର୍ବଦା ଦୂରେଇ ରଖିବା ଉଚିତ। ସେମାନେ ଯେତେବେଳେ ଆମ ସଂସ୍ପର୍ଶରେ ଆସନ୍ତି, କୌଣସି ବାଦ ବିସମ୍ବାଦରେ ଆମେ ତାଙ୍କ ସହ ପଶିବା ଅନୁଚିତ। ତାପରେ ଆଉ ଗୋଟିଏ ବର୍ଗର ହେଉଛନ୍ତି ଷଷ୍ଠ ବର୍ଗର ବୈଦ୍ୟ, ବୈଦ୍ୟ ଅର୍ଥାତ୍ ଡାକ୍ତର, ଚିକିତ୍ସକ, ଯିଏକି ଆମମାନଙ୍କର ପ୍ରାଣ ରକ୍ଷା କରନ୍ତି, ସେମାନଙ୍କର ବିରୋଧାଭାସ କଦାପି ଆମେ କରିବା ଅନୁଚିତ, କାରଣ ସେମାନଙ୍କ ହାତରେ ଆମର ଜୀବନ, ସେମାନଙ୍କ ସହ ବିରୋଧ କଲେ ଆମର ମୃତ୍ୟୁ ଅନିବାର୍ଯ୍ୟ ହୋଇଥାଏ, ଅକାଳ ମୃତ୍ୟୁ ନିଶ୍ଚିତ ଭାବରେ ଆସିଥାଏ। ସାତ ନମ୍ବର ବର୍ଗର ଲୋକ ହେଉଛନ୍ତି ବନ୍ଦୀ ଅର୍ଥାତ୍ ଭାଟ, ଯିଏକି ନିଜର ଲାଭ ପାଇଁ ଅନ୍ୟର ମିଛ ପ୍ରଶସ୍ତି ଗାନ କରି ଅର୍ଥ ହେଉ କାର୍ଯ୍ୟ ସାଧନ କରେ। ତେଣୁକରି ଏହିଭଳି ଚାଟୁକାର ଭାଟ ଶ୍ରେଣୀୟ ଲୋକ ଯେଉଁମାନେ କି କିଛି ପଇସା ଲୋଭରେ ଆପଣମାନଙ୍କର ବିରୋଧାଭାସ କରନ୍ତି, ତେଣୁକରି ଏହିଭଳି ଲୋକମାନଙ୍କ ପାଇଁକି ଆପଣ ସବୁବେଳେ ସତର୍କ ରହିବା ଦରକାର, କାରଣ ଏମାନେ ସଚ୍ଚୋଟ କଦାପି ନୁହନ୍ତି। କିଛି ପଇସା ପାଇଗଲେ ତାଙ୍କ ନିଜର ଉପାର୍ଜନ ପାଇଁ ଏଇଭଳି ଭାବରେ ମିଛ ପ୍ରଶଂସା କାହାରି ବି କରି ଆପଣଙ୍କୁ ତଳକୁ ଖସେଇ ଦେଇପାରନ୍ତି। ଆଠ ବର୍ଗର ଲୋକ ହେଉଛନ୍ତି କବି, ଯେ ଆପଣମାନେ ଜାଣିଥିବେ କବିର ଲେଖନୀ ମୁନ ହେଉଛି ସବୁଠାରୁ ଶକ୍ତିଶାଳୀ, ଏଭଳି ଅସ୍ତ୍ରଠାରୁ ମଧ୍ୟ ଶକ୍ତିଶାଳୀ। ଆବଶ୍ୟକ ହେଲେ
ଯୁଦ୍ଧର ଘନଘଟା ସେମାନେ ସୃଷ୍ଟି କରିପାରନ୍ତି ଏବଂ ଚାହିଁଲେ ଶାନ୍ତି ବି ସ୍ଥାପନା କରିପାରନ୍ତି। ତେଣୁ ଆଜିକାଲି କବିମାନଙ୍କ ଜାଗାରେ ସାମ୍ବାଦିକମାନେ ସୃଷ୍ଟି ହେଲେଣି। ତେଣୁ ଏଇଭଳି ବର୍ଗର ଲୋକମାନଙ୍କ ପାଇଁକା ଆପଣଙ୍କର ବିରୋଧାଭାସ ସବୁବେଳେ ଅମଙ୍ଗଳକାରକ। ଏବଂ ଶେଷରେ ଯେଉଁ ବର୍ଗର ଲୋକମାନଙ୍କ ପ୍ରତି ଆପଣଙ୍କର ବିରୋଧାଭାସ ରହିବା ଆଦୌ ଅନୁଚିତ, ସେମାନେ ହେଉଛନ୍ତି ଭାନ୍ସ ବା ରୋଷେୟା। ଏଇ ରୋଷେୟାମାନଙ୍କୁ ଆପଣ କଦାପି ବିରୋଧ କରିବାର ଅନୁଚିତ। ସେ ଆପଣଙ୍କର ଘର ରୋଷେୟା ହୁଅନ୍ତୁ, ଘରେ ଯେଉଁମାନେ ରୋଷେଇବାସ କରି ଆପଣମାନଙ୍କୁ ଖାଇବାକୁ ଦିଅନ୍ତି ସେମାନେ ହୁଅନ୍ତୁ କିମ୍ବା ବାହାର ରୋଷେୟା ହୁଅନ୍ତୁ, ସେମାନଙ୍କୁ ଆପଣ ଯଦି ସେଭଳି ବଡ଼ ବିରୋଧ କରନ୍ତି ତେବେ ହୁଏତ ସେବେ ତୁମ ଖାଦ୍ୟରେ ବିଷ ଦେଇପାରନ୍ତି। ତେଣୁକରି ଏହି ନଅ ଜଣଙ୍କ ସହ ବିରୋଧ କଲେ ପ୍ରାଣୀର ମଙ୍ଗଳ କଦାପି ହୁଏ ନାହିଁ, ଘୋର ଅମଙ୍ଗଳ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଏ ଅତ୍ୟନ୍ତ ଗୃଢ଼ ତତ୍ତ୍ୱଟିକୁ ମାରିଚ କାହିଁକି କହିଥିଲେ ଏବେ ଆସନ୍ତୁ ନଜର ପକାଇବା। କାରଣ ଆପଣମାନେ କେବଳ ଉପଦେଶଟିକୁ ତ ଶୁଣିଦେଲେ ହେବନି, ତାକୁ କହିଥିବା ବ୍ୟକ୍ତିର କେଉଁ କାରଣ ପାଇଁ କହିଲା ତାକୁ ମଧ୍ୟ ଶୁଣିଲେ ଆପଣଙ୍କର ଜାଣିବାର ଶକ୍ତି, ଜାଣିବାର ସୀମା ଆହୁରି ପରିବ୍ୟାପ୍ତ ହେବ। ତେବେ ଆପଣମାନେ ଜାଣିଥିବେ ରାବଣର ଗୋଟିଏ ଭଉଣୀ ଥିଲା, ଯାହା ନାଁ ହେଉଛି ସୂର୍ପଣେଖା। ସୂର୍ପଣେଖା ମାୟା ବେଶରେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ଭେଟିଥିଲା ସେତେବେଳେ ସେ ଚାହୁଁଥିଲା ବିବାହ କରିବାକୁ ଶ୍ରୀରାମଚନ୍ଦ୍ରଙ୍କୁ, ତେଣୁକରି ମାୟାବିନୀର ରୂପ ନେଇକି ଯାଇଥିଲା। ମାତ୍ର ଲକ୍ଷ୍ମଣଙ୍କ ହାତରେ ଧରା ପଡ଼ିକରି ନାକ କାନ ତା'ର କଟା ହୋଇଥିଲା, ଏଇଟା ଆପଣମାନେ ଜାଣିଥିବେ। ତେବେ ନାକ କାନ କଟାକୁ ରାବଣ ଅପମାନବୋଧ କଲା ଏବଂ ନିଷ୍ପତ୍ତି କଲା ସୀତାଙ୍କୁ ପଞ୍ଚବଟୀ ଆଶ୍ରମରୁ ଚୋରି କରିବାକୁ, ଏବଂ ଯୋଜନା ମଧ୍ୟ କଲା କିଭଳି ସେ ଚୋରି କରିପାରିବ। ସେଥିପାଇଁ ତାରକାର ଯିଏ ପୁଅ ଥିଲା ତା ନାଁ ମାରିଚ, ସେ ମାରିଚ ପାଖକୁ ଗଲା ଏବଂ ହିସାବରେ ମାରିଚ ବି ତା'ର ସହୋଦର ଭଣଜା ହେବ। ମାରିଚର ଏକ ବିଚିତ୍ର ମାୟବୀ ରାକ୍ଷସ ଥିଲା, ମୁହୂର୍ତ୍ତକ ମଧ୍ୟରେ ସେ ଭିନ୍ନ ଭିନ୍ନ ରୂପ ବି ଗ୍ରହଣ କରିପାରୁଥିଲା। ତେଣୁକରି ରାବଣ ତାକୁ ନିର୍ଦ୍ଦେଶ ଦେଲା ମାୟା ମୃଗର ରୂପ ଧାରଣ କରି ପଞ୍ଚବଟୀ ଆଶ୍ରମକୁ ଯିବା ପାଇଁ। ସ୍ୱର୍ଣ୍ଣ ମୃଗ ଦେଖି ନିଶ୍ଚୟ ସୀତା ଶ୍ରୀରାମଙ୍କୁ ଅନୁରୋଧ କରିବେ ସେହି ମୃଗ ଧରି ଆଣିବାକୁ, ଯାହାକି ଆପଣମାନେ ଜାଣନ୍ତି। ଶ୍ରୀରାମ ମୃଗଟିକୁ ଧରି ଆଣିବାକୁ ଗଲା ପରେ ମଉକା ଦେଖି ସେ ସୀତାଙ୍କୁ ସେ ହରଣ କରି ଆଣିବ ବୋଲିକରି ପ୍ରଥମ ଏହା ମାରିଚଙ୍କୁ ରାବଣ ନିର୍ଦ୍ଦେଶ ଦେଇଥିଲା। ବିଚରା ମାରିଚ ଯିଏ ଶ୍ରୀରାମଙ୍କର ହାବଡ଼ା ସ୍ୱର ଦ୍ୱାରା ନିକ୍ଷେପିତ ହୋଇଆସି ସମୁଦ୍ରକୂଳରେ ଲୁଚି ରହିଥିଲା, ସେ ରାବଣଙ୍କୁ ପରାମର୍ଶ ଦେଇ କହିଲା, ଦେଖନ୍ତୁ ଲଙ୍କପତି, ଯେଉଁ ଶ୍ରୀରାମ ତାରକା ସୁବାହୁ ପରି ଶକ୍ତିଶାଳୀ ଅସୁରଙ୍କୁ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ବଧ କଲେ ଏବଂ ଖର ଦୂଷଣ ଏବଂ ତ୍ରିଶୂଳକୁ ବଧ କଲେ, ସେ ନିଶ୍ଚୟ ରୂପବାନ, ତାଙ୍କ ପତ୍ନୀକୁ ହରଣ କରି ଆଣିବା ଅନୁଚିତ ହେବ। ମାରିଚର ଏ ପରାମର୍ଶ ଶୁଣି ରାବଣ କହିଲା, ମୋ ନିର୍ଦ୍ଦେଶ ନ ମାନିଲେ ତତେ ମୁଁ ଆଗ ବଧ କରିବି, ତାପରେ ଯାହା ହେବ। ଏହା କହି ତା ନିଜର ଶାଣିତ ତରବାରୀ କୋଷମୁକ୍ତ କଲା। ଏହା ଦେଖି ମାରିଚ ଭୟରେ ମନେ ମନେ ଚିନ୍ତା କଲା, ରାବଣ ହସ୍ତେ ମରିବା ଅପେକ୍ଷା ବରଂ ସ୍ୱର୍ଣ୍ଣ ମୃଗ ରୂପ ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ହସ୍ତେ ମରି ମୋକ୍ଷ ଲାଭ କରିବା ଭଲ ହେବ। ତେଣୁ ସେହି ସମୟରେ ସେ ଜଗତବାସୀଙ୍କୁ ଏଇ ନଅ ଜଣଙ୍କୁ ବିରୋଧ ନ କରିବାକୁ କହିଦେଇଗଲା ତା ନିଜ ଅନୁଭୂତିରୁ। ସେ ଯେଉଁ ଭାଷାରେ କହିଲା ସେ ଭାଷାଟିକୁ ମୁଁ ଏଠାରେ ବର୍ଣ୍ଣନା କରୁଛି। ତବ ମାରିଚ ହୃଦୟ ଅନୁମାନା ନଓ ହିଁ ବିରୋଧେ ନହିଁ କଲ୍ୟାଣା ଶସ୍ତ୍ରୀ ମର୍ମୀ ପ୍ରଭୁ ଷଠ ଧ୍ୱନି ବୈଦ ବନ୍ଦୀ କବି ଭାନସ ଗୁନି। ଅର୍ଥାତ୍ ଶସ୍ତ୍ରୀ ମର୍ମୀ ପ୍ରଭୁ ଷଠ ଧ୍ୱନି ବୈଦ୍ୟ ବନ୍ଦୀ କବି ଏବଂ ଭାନ୍ସ ବା ରୋଷେୟା, ଏମାନଙ୍କୁ କଦାପି ବିରୋଧ କରିବା ଅନୁଚିତ। ତେଣୁକରି ଦର୍ଶକ ବନ୍ଧୁ, ଏକ ଅତ୍ୟନ୍ତ ଗୃଢ଼ ତତ୍ତ୍ୱ ଯାହାକୁ କି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବାର କଥା ଯେପର୍ଯ୍ୟନ୍ତ ଆପଣ ପୃଥିବୀ ଉପରେ ଜୀବନ ଧାରଣ କରିକି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରିଥିବ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଏବଂ ଯଦି କିଛି ପୌରାଣିକ ତତ୍ତ୍ୱ ଉପରେ ଆପଣଙ୍କର
ଜାଣିବାର ଅଛି ତ ମୋତେ କମେଣ୍ଟ କରି ଲେଖନ୍ତୁ। ମୁଁ ଏଇଭଳି ଅନେକ ପୌରାଣିକ ତତ୍ତ୍ୱ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କୁ ପ୍ରମୋଦିତ କରିପାରିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।